हेलो फ्रेंड गुड मॉर्निंग जय श्री कृष्ण मु पुण्य आपण माने को मो चैनल पलियोगल पूर्णिमासी रे स्वागत करुच्ची आउ आपण माने केमती अछंती मु तो गरम रे तो ओडिसा रे तो एले बहुत गरम होची तो बहुत दिन हला भी वीडियो बनेनी एपट से पर हिंदी रे तो तापरे पुणी एमती टिके टिके देह भी तो जानचंती जे मोर हिंदी चैनल देखुथबे जानिथबे जे मोर प्राय टाइम देह खराब हो जाउची तो देह खराब पई आउ एते तो କରିନି ତାହେଲେ ଚାଲନ୍ତୁ ଆଜି ତ ଭିଡ଼ିଓ ବନେଇବା ଆଜି କ'ଣ କ'ଣ କରୁଛି କିଛି କିଛି ଭିଡ଼ିଓ କରିବା ବହୁତ ଦିନୁ ମାନେ ଭିଡ଼ିଓ କରିନି ଚାଲନ୍ତୁ ଆଜି ଭିଡ଼ିଓ ବନେଇବା ଆଉ ଏଇଲେ ତ 10ଟା ବାଜିନି ଗାଧେଇ ପାଧେଇ ହେଇ ସାରିଲିଣି ସକାଳର କାମ ସବୁ ସରିଗଲାଣି ତ ଏଇଲେ ମୁଁ ଯାଉଛି ଫାଷ୍ଟ ପୂଜା କରିକି ପଳେଇ ଆସେ ତ ଖରା କେମିତି ହେଉଛି ତ ସେଥିପାଇଁ ଖରାରେ ପୂଜାଟା ସାରିଦେଲେ ତାପରେ ଘରେ ବସିକି ରୋଷେଇ ବାସ ଯେମିତି କାମ କରିବା ଆଉ ଫାଷ୍ଟ ତାହେଲେ ମୁଁ ଯାଏ ପୂଜା କରିଦେଇକି ପଳେଇ ଆସେ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି ପୁଣି କିଛି କରିବା ତ ପୂଜା ଭିଡ଼ିଓ ମୁଁ କେମିତି ପୂଜା କରେ ଦିନେ ସେମିତି ଭିଡ଼ିଓ पूरा करदे बनेबी एक्चुअली मु कौन केमती पूजा करे तो पूजार वीडियो बनईदेवी आज किंतु फास्ट जाऊँगी आग पूजा ये टे लेट हो गला 10टा बाज खरा हो गला तो मु शीघ्र टे पूजा कर देकी पलि आसे मूषा मोर कौन हाल कर देख मूषा मूषा मोर बलभद्र चेन छिड़े देती एपटे जगन्नाथंकर जमती था बलभद्र सेमती तो ताकू अठारे केतले पेस्ट करदेवी तो एटा तो मोर ठाकुर पूजा ही नहांती हेले पूजा करी तो सेटा तो मंगलवार ये आमर जो मंगला ठाकुर तो मंगला ठाकुर तो सबू एमती मूषा का घरे अच्छा मूषा केमिति सबू नष्ट कर कहे माने ठाकुरंकर से जो यही जिनसटा एटाकू एठू फुलटा सेटा काटिदेला काटी देकिना छिड़े देची आउ एमती आउ सबुआडे मूषा पाई तो मु बसिकी काम चलैची आउ तो मूषा तो मोर सब नष्ट कर दउछि तो सेथिपाई तो सब चलছে गरम जोर खरा टिके आज कम अच्छी तो खरार मु चौरा पूजा करिकी पळे आसे तापरे खराटा टिके कम हबो तो बापा मार्केट रे गोटे शाग आनी छुई छुई भजा करवा शाग बनवा एगुड़ा शाग बाछवा आग भात हरका बसई दिए तापर शाग बाछी तो पूजा पूजा सारिकी एगुड़ा तो सब मार्केटिंग बापा आनी करवा रोसे रोसे पर एमती काम चलला दिन जाक काम करवा तार आउ कौन करवा एमती तो कम ही चलो जो भोक लगे जाऊँ कौन टे आग खाए तापर जहाँ करी सका खाई भोक लगे तो दिन जाक एत खरा गरम है मो भिडियो भी बनइले आने साहस पाइलानी करके एडिटिंग करवा तो एले राति बसिक छतु तरकारी बनाऊँगी पाल छतु जो मो पाल छतु ये तो आग मिले ए टे मिलूँ तो से पाल छतु तरकारी बनाऊँगी रुटी बनईबी तो राति तो टे एक्चुअली टे राति भल कि एमती छतु फतु बोले मत खुशी भल एक्चुअली मोर फेवरेट है छतु तो छतु खाइबा भल पाए किंतु सदा मिले आत्म लिख्रे तो से मुझे पारे तो आई दिन जाक आउ बेसी वीडियो न करने गरम रे एते जो खाली तो जमती न्यूज़ रे भी तो शुणी थे ओडिशा जलुची से खाली गरम रे ताती झांची पवन जो
ଗରମ ପବନ ଯେତେ ଏସି ହେଲା କାମ ତ କରିବାକୁ ପଡ଼ୁଛି ନା ଗରମରେ ଆଉ ମାନେ କଥା କହିବାକୁ ବି ଭଲ ଲାଗିଲାନି। ପୂଜା ସରିଲା ପରେ ଏଟା ଇଏ ଧୀରେ ଧୀରେ କେମିତି କାମ ସାରିକି ଯିବି ମାନେ ଏସିରେ ବସିବି ସେଇଟା ଖାଲି ଚିନ୍ତା ପଡ଼ୁଛି। ତ ଏସିରେ ବି ସେମିତି ଘଣ୍ଟାଟେ ରହିଲା ପରେ ତାପରେ ଆସିକି କୁଲରରେ ମୁଁ ବେଶୀ ସମୟ ରହେ। ଏସିଠୁ ମୋତେ ବେଶୀ କୁଲରଟା ଭଲ ଲାଗେ। ଏସିରେ ରାତିରେ ଶୁଏ ଦିନରେ ଶୁଏ ଏମିତି ଶୁଏ ଟିକେ ଆଉ। ତ ମୁଁ ଆଗ ତରକାରୀ ରୁଟି କରିଦିଏ ତାପରେ ଯାହା ତମର ମସଲାଟା ତେଲ ଛାଡ଼ିଲାଣି ମସଲାରୁ। ତ ଛତୁ ପକାଇକି ମୁଁ ତାକୁ ଟିକେ ଭଲ କି ଆଉ ଟିକେ କଷି ମସଲା ଦେଇକି ତରକାରୀ ହେଇନି ଜଷ୍ଟ ହେଲେ ପକାଇଛି ତାକୁ ଟିକେ ଘୋଡ଼େଇକିନା କରିବି। ତ କାଲିଠୁ ଆଜି ପର୍ଯ୍ୟନ୍ତ ସୁଟିଂ ଚାଲିଛି। ଏମିତି ଖରା ଗରମରେ ତ ଏଡ଼ିଟିଂ କରିପାରୁନି କି ବେଶୀ ଭିଡ଼ିଓ ବି ବନେଇ ପାରୁନି। ତ ଆଜି ଗାଧେଇକି ଆସିଲିଣି ଯାଉଛି ପୂଜା କରିକି ଆସିବା। ତାପରେ ମୁଁ କେମିତି ମାନେ ମୁଁ କେଉଁ ଜାଗାରେ କେମିତି କମ୍ଫର୍ଟେବୁଲରେ ଠିଆ ହେଉଛି କ'ଣ ଧରିକି ସେଇଟା ଆଜି ଆପଣମାନଙ୍କୁ ଦେଖେଇଦେବି। ତାପରେ ଏଇ ମାନେ କମ୍ଫର୍ଟେବୁଲରେ ମୁଁ ଠିଆ ହେଇକି ସେଠି ସବୁଠୁ ପଡ଼ିବାର ଚାନ୍ସେସ୍ ବହୁତ କମ୍ ଥାଏ। ମାନେ ବହୁତ ଷ୍ଟ୍ରଙ୍ଗଲି ସେଟା ଥାଏ। ତ ସେଇ ଜିନିଷଟା ମୁଁ ଦେଖେଇଦେବି। ଆଉ ଖରା ଗରମ ଆପଣଙ୍କ ଆଡ଼େ କେମିତି ହେଉଛି କହିଦେବେ। କାହିଁକି ଏଠି ତ ବହୁତ ଖରା ଗରମ ହେଉଛି। ମାନେ ଗରମରେ ମୁଣ୍ଡ ବିନ୍ଧି ଯାଉଛି ଖାଲି ଏତେ ଖରା ହେଉଛି। ତ ତାହେଲେ ଖରା ଆହୁରି ଅଧିକା ବଢ଼ିବା ପୂର୍ବରୁ ମୁଁ ଆଗେ ଚଉରା ପୂଜାଟା ଛାଡ଼ିଦେଲେ ମୋର ଆଉ ଏତେ ଇଏ ନାହିଁ। ମାନେ ଖରାକୁ କେବଳ ମୁଁ ସେଇ ଚଉରା ପୂଜା ଟାଇମ୍ରେ ହିଁ ଯାଏ। ତ ମୁଁ ପୂଜା କରିକି ଆସେ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। 2 ଦିନ ଏମିତି କଣ୍ଟିନ୍ୟୁ କାଲିଠୁ ଭିଡ଼ିଓ କଣ୍ଟିନ୍ୟୁ କରିଛି। ତ କାଲିର ଭିଡ଼ିଓ ଏଡ଼ିଟିଂ ବି କରିନି ଏକାଥରକେ ଚାଲିଛି। ଦେଖିବା ଆଜି କ'ଣ କରୁଛି ପୁଣି। ସେଇ ସ୍ଲାବ୍ଠି ହିଁ ଠିଆ ହେଲେ ପୁରା କମ୍ଫର୍ଟେବୁଲ୍ରେ ଠିଆ ହେଇପାରେ। କିନ୍ତୁ କ'ଣ ପାଇଁ ନା ସ୍ଲାବ୍ଟା ସେ ତ ଆଉ ଖସିବନି କି ହଲିବନି। ତେଣୁ ସେଇ ଜାଗାରେ ହିଁ
ଛିଡ଼ା ହେଲେ ପୁରା କମ୍ଫର୍ଟେବଲି ମାନେ ଛିଡ଼ା ହେଇକି ଯାହା କାମ କରେ। ଆଗ ବି ଯେତେବେଳେ ଠିଆ ହେଇକି ରୋଷେଇ କରୁଥିଲି ତ ସେମିତି ଗୋଟେ ଗୋଟେ ଗୋଡ଼ରେ ସେଠି ଠିଆ ହେଇକି ରୋଷେଇ କରୁଥିଲି। ତ ଏବେ ତ ବସିକି କରୁଛି ଦେଖୁଛନ୍ତି, ଆଉ ଉପରେ କରୁନି କ'ଣ ପାଇଁ ନା ଆଣ୍ଠୁ ଆଉ କହୁଣି ପୀଡ଼ା ଜୋର ହେଲା ଯେତେବେଳେ ତାପରେ ସେଠୁ ତଳ ସିଷ୍ଟମ୍ କରାଗଲା। ପ୍ରାୟତଃ 3-4 ବର୍ଷ ହେଲା ଏମିତି ତଳେ ବସିକି କରୁଛି। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। କାଲିଠୁ ଇଏ ବହୁତ ଲମ୍ବା ହେଇଯିବଣି, ତ ଭିଡ଼ିଓ ଇଏ କରିହେବନି, ଯିବନି, ଭିଡ଼ିଓ ଅପଲୋଡ଼ ହେବନି। ତ କାଲିଠୁ ତ ଭିଡ଼ିଓ କରୁଛି। ତାହେଲେ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ମୋତେ ଲାଇକ୍ କମେଣ୍ଟ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ଦବାଇଦେଲେ ଆପଣଙ୍କୁ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।